ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ନମସ୍କାର। ଫ୍ରେଣ୍ଡସ୍, ଆଜି ମୁଁ ଡିସ୍କସ୍ କରିବି 2019ର ଏକ୍ସରସାଇଜ୍ ଏକ୍ଜାମ୍ର 40ଟି ଯାକ ଡିକେ ସରି ଜିକେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍, ମଦ ପ୍ରସ୍ତୁତିର ଆଧାର ପଦାର୍ଥ କ'ଣ? ଏରେ ଅଛି ସ୍ପିରିଟ୍, ବିରେ ମୋଲାସେସ୍, ସିରେ ମହୁଆ ଫ୍ଲାୱାର୍, ଡିରେ ମାଲ୍ଟ। ତ ଏହାର ଆନ୍ସର୍ ହେଇଯିବ ସ୍ପିରିଟ୍। ନେକ୍ସଟ, ତାଡ଼ିର ସ୍ୱାଦ କ'ଣ? ତାଡ଼ିର ସ୍ୱାଦ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଠିକ୍ସେ କନଫର୍ମ ନାହିଁ, କ ଆଉ ଘ ଭିତରେ ମୁଁ କନଫ୍ୟୁଜ୍ ଅଛି। ତ ଫ୍ରେଣ୍ଡସ୍, ୟାକୁ ମୁଁ ଆପଣଙ୍କୁ ଠିକ୍ସେ କହିପାରିବି ନାହିଁ, ତ ଫ୍ରେଣ୍ଡସ୍ ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତାପରେ ନେକ୍ସଟ, 83 ନମ୍ବର, ଦେଶୀ ମଦର ରଙ୍ଗ କ'ଣ? ସ୍ୱଚ୍ଛ ଧଳା, ନା କ୍ଷୀର ଭଳି ଧଳା, ନା କଳା, ନା ଘନାଲି। ଦେଶୀ ମଦର ରଙ୍ଗ ହେଉଛି ଆମର ସ୍ୱଚ୍ଛ ଧଳା। ତାପରେ ନେକ୍ସଟ ଆସିବ 84 ନମ୍ବର, ଅବକାରୀ କନଷ୍ଟେବଳ ମାନେ କେଉଁ ପଦବୀକୁ ପଦୋନ୍ନତି ପାଆନ୍ତି? ଯେତେବେଳେ ଆପଣ ଅବକାରୀ କନଷ୍ଟେବଳ ପାଇବେ, ତାପରେ ଫ୍ରେଣ୍ଡସ୍ ଆପଣ ଯେତେବେଳେ ପ୍ରମୋସନ୍ ହେବ, ତ ଆପଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରକୁ ପ୍ରମୋସନ୍ ହେବେ। ଏହାର ଆନ୍ସର୍ ହେଇଯିବ ଅବକାରୀ, ASI। ନେକ୍ସଟ, ଅବକାରୀ ବିଭାଗର ନିମୁକ୍ତ ପଦବୀ ଗୁଡ଼ିକୁ ସାନରୁ ବଡ଼ କ୍ରମେ ସଜାଇ ଲେଖ। ସାନରୁ ମାନେ ଅବକାରୀ ବିଭାଗର ସାନ ଲାଗେ ଆମର ଏକ୍ସାଇଜ୍ କନେଷ୍ଟେବଳ ପ୍ରଥମେ ଆସିବ, ତାପରେ ଆସିବେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ତାପରେ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ତାପରେ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍। ଏହାର ଆନ୍ସର୍ ହେଇଯିବ ଡି, ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ 86 ନମ୍ବର, ଅବକାରୀ ଓଡ଼ିଶାର ଅବକାରୀ ମନ୍ତ୍ରୀ କିଏ? ଏହାର ହେଇଯିବ ରାଇଟ୍ ଆନ୍ସର୍ ନିରଞ୍ଜନ ପୂଜାରୀ। ନେକ୍ସଟ କ୍ୱେଶ୍ଚିନ୍, ବର୍ତ୍ତମାନ ଓଡ଼ିଶା ରାଜ୍ୟରେ କେଉଁ ଅବକାରୀ ଅଧିନିୟମ ନିୟମାବଳୀ ଚାଲୁଅଛି? ବିହାର ଓଡ଼ିଶା ଅବକାରୀ ଅଧିନିୟମ 1915, ବିହାର ଓଡ଼ିଶା ଅବକାରୀ ନିୟମାବଳୀ 1965, ଓଡ଼ିଶା ଅବକାରୀ ଅଧିନିୟମ 2008, ଓଡ଼ିଶା ଅବକାରୀ ଅଧିନିୟମାବଳୀ 1975। ତେଣୁ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ଗ, ଓଡ଼ିଶା ଅବକାରୀ ଅଧିନିୟମ 2008। ନେକ୍ସଟ, ବିନା ଅନୁମତିରେ କେତେ ପରିମାଣର ଅଫିମ ଜଣେ ନିଜ ପାଖରେ ରଖିପାରିବ? 5 ଗ୍ରାମ, 10 ଗ୍ରାମ, 25 ଗ୍ରାମ, କିଛି ନୁହେଁ। ତ ଏହାର ଆନ୍ସର୍ ହେଇଯିବ ନିଲ୍, କିଛି ରଖିପାରିବେ ନାହିଁ। କାଠ ପୋଲିସ ପାଇଁ ବ୍ୟବହୃତ ସ୍ପିଡ଼୍ର ନାମ କ'ଣ? ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଠିକ୍ସେ କ୍ଲିୟର୍ସେ ଜାଣିନାହିଁ, ତ ଟିକିଏ କନଫ୍ୟୁଜ୍ ଅଛି ଡି ନେଚର୍ ସ୍ପିରିଟ୍ ଉପରେ। ଏହାର ପ୍ରପର୍ ଆନ୍ସର୍ ମୁଁ ଜାଣିନାହିଁ, କିନ୍ତୁ ଲାଗୁଛି ଡି, ଯେଉଁ ଯେତିକି ଜାଣିଛି, ତ ଫ୍ରେଣ୍ଡସ୍ ଏହାର ଆନ୍ସର୍ ହେଇଯିବ ଡି ନେଚର୍ ସ୍ପିରିଟ୍, କିନ୍ତୁ କନଫର୍ମ ନୁହେଁ। ତ ଫ୍ରେଣ୍ଡସ୍, ଏହା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଅନ୍ତର୍ଜାତୀୟ ନିଶାଦ୍ରବ୍ୟ ଅପବ୍ୟବହାର ଓ ଅବୈଧ କାରବାର ନିରୋଧ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଜାନୁଆରୀ 26, ଜୁନ 26, ଅକ୍ଟୋବର 2, ଅଗଷ୍ଟ 15। ତା ଆନ୍ସର୍ ହେଇଯିବ ଜୁନ 26। ଆସ୍କାପଟି ଦେଶୀ ମଦ କେଉଁ ଡିଷ୍ଟିଲରୀରେ ତିଆରି ହୁଏ? ପ୍ରଥମେ ଫ୍ରେଣ୍ଡସ୍ ମନେ ରଖନ୍ତୁ, ଆପଣଙ୍କୁ ଆଗରୁ ମୁଁ କହିଥିଲି ଡିଷ୍ଟିଲରୀରେ କ'ଣ ତିଆରି କରାଯାଏ, IMFL ତିଆରି କରାଯାଏ, କଣ୍ଟ୍ରି ସ୍ପିରିଟ୍ ତିଆରି କରାଯାଏ। ତ ସେଇଠି ଦେଇଛି ଆସ୍କାଫୁଟି, ଆସ୍କାଫୁଟି ହେଉଛି ଗୋଟେ ଦେଶୀ ମଦ, ଯାହାକି ଆମର ଗୋଟେ କାଚ ବୋତଲରେ 200 ଗ୍ରାମର 200 ମିଲିଲିଟର ଗୋଟେ ବିକ୍ରି କରାଯାଏ, ଆଉ ତାହା ଗଞ୍ଜାମରେ ବିକ୍ରି କରାଯାଏ। ASSCII ଆସ୍କା କୋଅପରେଟିଭ ସୁଗାର ଇଣ୍ଡଷ୍ଟ୍ରି ଲିମିଟେଡ଼ ଗୋଟେ ଥାଏ, ଯେଉଁ ASSCIL, ତ ସେଇଟା ହେଉଛି ଗଞ୍ଜାମରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଅପସନ୍ ଗଞ୍ଜାମ ହିଁ ନାହିଁ, ତ ଏହାର ଆନ୍ସର୍ ଘ ହେଇଯିବ, କୌଣସିଟି ନୁହେଁ। ନେକ୍ସଟ, ଓଡ଼ିଶାରେ ଡ୍ରାଏ ଡେ କେଉଁ ତାରିଖରେ ପାଳନ କରାଯାଏ? ଡ୍ରାଏ ଡେ ଓଡ଼ିଶାରେ ଆମର ଅଗଷ୍ଟ 15, ଜାନୁଆରୀ 26, ଅକ୍ଟୋବର 2, ସେପ୍ଟେମ୍ବର 5। ଏହାର ଆନ୍ସର୍ ହେଇଯିବ ଅକ୍ଟୋବର 2। 93 ନମ୍ବର, ଅଙ୍ଗୁରୁ
ରସରୁ କେଉଁ ମଦ ତିଆରି ହୁଏ? ଭଡ଼କା, ବ୍ରାଣ୍ଡି, ରମ୍, ଗିନ୍। ୟାର ଆନ୍ସର ହେଇଯିବ ବ୍ରାଣ୍ଡି। 94 ନମ୍ବର, କେଉଁ ନିଶାଦ୍ରବ୍ୟ ବିକ୍ରି ପାଇଁ ଓଡ଼ିଶାରେ ଲାଇସେନ୍ସ ଦିଆଯିବାର ବ୍ୟବସ୍ଥା ନାହିଁ? ଏହାର ଆନ୍ସର ହେଇଯିବ ଆକୁ, ଦେଖନ୍ତୁ ଫ୍ରେଣ୍ଡସ, ଭାଙ୍ଗ, ଗଞ୍ଜେଇ, ମଦ, ମହୁଲ, ଫୁଲ। ଆନ୍ସର ହେଇଯିବ ଗଞ୍ଜେଇ। ଗଞ୍ଜେଇକୁ ଲାଇସେନ୍ସ ଦିଆଯାଏ ନାହିଁ ଓଡ଼ିଶାରେ ବିକ୍ରି କରିବା ପାଇଁ। 95 ନମ୍ବର, ଜିଲ୍ଲାରେ ଅବକାରୀ ପ୍ରଶାସନ ମୁଖ୍ୟ କିଏ? ଏଇ କୋଶ୍ଚିନ୍ 2014 ଆସିଥିଲା, ଏଥର ବି ଆସିଛି। କୋଶ୍ଚିନ୍ରେ କିଛି ଟ୍ୱିଷ୍ଟ ଅଛି, ତ ଏହାର ଆନ୍ସର ଫ୍ରେଣ୍ଡସ ହେଇଯିବ, ଅଛି କ'ଣ, ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଅତିରିକ୍ତ ଜିଲ୍ଲାପାଳ, ଏକ୍ସାଇଜ୍ ସୁପରିଟେଣ୍ଡ ମାନେ ଅବକାରୀ ଅଧୀକ୍ଷକ, କଲେକ୍ଟର ମାନେ ଜିଲ୍ଲାପାଳ, ଡେପୁଟି କମିଶନର ଅଫ୍ ଏକ୍ସାଇଜ୍ ମାନେ ଅବକାରୀ ଉପ ଇଏ। ତ ଏହାର ଆନ୍ସର ହେଇଯିବ ଜିଲ୍ଲାପାଳ। ଏହା ପାଇଁ ମୁଁ ଆପଣ ଗୋଟେ ପ୍ରୁଫ୍ ଦେଖାଉଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଗୋଟେ PDF ଲିଷ୍ଟ ଦେଖନ୍ତୁ। ଦ କଲେକ୍ଟର ଅଫ୍ ଦ ଡିଷ୍ଟ୍ରିକ୍ଟ ଇଜ୍ ଦ ହେଡ଼ ଅଫ୍ ଦ ଡିଷ୍ଟ୍ରିକ୍ଟ ଏକ୍ସାଇଜ୍ ଆଡ଼ମିନିଷ୍ଟ୍ରେସନ। ତାର ଆନ୍ସର ହେଇଯିବ କଲେକ୍ଟର। ଦେଖନ୍ତୁ ଫ୍ରେଣ୍ଡସ, ଏ କୋଶ୍ଚିନ୍ଟି ବାରମ୍ବାର 2 ଥର ରିପିଟ୍ ହେଇଛି, ମାନେ ଏ କୋଶ୍ଚିନ୍ଟିରେ କିଛି ଟ୍ୱିଷ୍ଟ ଅଛି ବୋଲି ସେ କୋଶ୍ଚିନ୍ଟି ରିପିଟ୍ କରିଛି। ଏହାର ଆନ୍ସର ହେଇଯିବ କଲେକ୍ଟର। ନେକ୍ସଟ କୋଶ୍ଚିନ୍, ହାଣ୍ଡିଆ କେଉଁଥିରେ ତିଆରି ହୁଏ? ଏରେ ସୁଗାର, ତାପରେ ରାଇସ୍, ହୁଇଟ୍, ଏରେ ମାଣ୍ଡିଆ। ତ ଏହାର ଆନ୍ସର ହେଇଯିବ ହାଣ୍ଡିଆ, ଚାଉଳରୁ ତିଆରି କରାଯାଏ। ନେକ୍ସଟ, ଠିପି ଖୋଲା ମଦ ଦୋକାନ ସହରାଞ୍ଚଳରେ ଶିକ୍ଷାନୁଷ୍ଠାନ ଠାରୁ କେତେ ଦୂରରେ ରହିପାରିବ ନାହିଁ? 600 ମିଟର, 800 ମିଟର, 550 ମିଟର, 450 ମିଟର। ଫ୍ରେଣ୍ଡସ ଏଇଟା ଗୋଟେ ଲିଷ୍ଟ ଦେଖାଉଛି, ୱିଥିନ୍ 500 ମିଟର ରେଡିୟସ୍ ଅଫ୍ ଦ ରେକଗ୍ନାଇଜ୍ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍, ସ୍କୁଲମାନଙ୍କ ଠାରୁ 500 ମିଟର ଭିତରେ କୌଣସି ଇଏ ରହିପାରିବ ନାହିଁ, ମାନେ 500 ମିଟର ପରେ ରହିପାରିବ। ତ ଅପସନ୍ ଥିଲା 450। ତ 450ଟା ମାନେ ରଙ୍ଗ ଆନ୍ସର, ଆଉ ରହିଲା 3ଟି ଅପସନ୍, 550, 600, 800। ତ ଏଥିରେ କିଛି 600, 800, 550 ଦେଇନାହିଁ ଏଇ କୋଶ୍ଚିନ୍ଟା ଟିକେ, ସେଥିପାଇଁ ମୁଁ ଟିକେ ଡାଉଟ୍ ଅଛି କ'ଣଟା କେଉଁଟା ହେବ କନଫର୍ମ ଆନ୍ସର, ତ ସେଇଟା ମୁଁ ଠିକ୍ସେ ଜାଣିନାହିଁ। କିନ୍ତୁ ଜଣେ ଅବକାରୀ ଭାଇଙ୍କୁ ପଚାରିଥିଲି, ମାନେ ଷ୍ଟଲ୍ ପାଇଥିଲେ, ସିଏ କହୁଛନ୍ତି 550 ହେବ ରାଇଟ୍ ଆନ୍ସର। ତ ମୁଁ ଯେହେତୁ ଠିକ୍ସେ ଜାଣିନାହିଁ, ତ ସେଇ ଯୋଗୁଁ ମୁଁ ଆପଣଙ୍କୁ ଠିକ୍ସେ କହିପାରିବି ନାହିଁ। ଶକ୍ତି ସୁଗାର ଡିଷ୍ଟିଲେରୀ କେଉଁ ଜିଲ୍ଲାରେ ଅବସ୍ଥିତ? ଶକ୍ତି ସୁଗାର ଡିଷ୍ଟିଲେରୀ ଫ୍ରେଣ୍ଡସ ମୋ ଜିଲ୍ଲା ଢେଙ୍କାନାଳ ଜିଲ୍ଲା, ତ ସେଇଠି ଅବସ୍ଥିତ। ନେକ୍ସଟ, ଡିଷ୍ଟିଲେରୀରେ ନିର୍ମିତ ମଧ୍ୟରୁ କେଉଁ ଜିନିଷ ପ୍ରସ୍ତୁତ କରାଯାଏ? ଡିଷ୍ଟିଲେରୀ ଫ୍ରେଣ୍ଡସ ପ୍ରଥମ କହିଥିଲି ଆଇଏଫ୍ଏଫ୍ଏଲ୍ ଆଣ୍ଡ ସ୍ପିରିଟ୍, 3ଟି ସ୍ପିରିଟ୍ ତିଆରି କରାଯାଏ। ତ ଏହାର ଆନ୍ସର ହେଇଯିବ ସ୍ପିରିଟ୍। ନେକ୍ସଟ 100 ନମ୍ବର, ନିମ୍ନଲିଖିତ ପଦାର୍ଥ ମଧ୍ୟରୁ କେଉଁଟି ଡ୍ରଗ୍ସ? ସିଗାରେଟ୍, ବିଡ଼ି, ଗଞ୍ଜେଇ, ଭାଙ୍ଗ। ଆନ୍ସର ହେଇଯିବ ଗଞ୍ଜେଇ। 101 ନମ୍ବର, ଅଫିମ କେଉଁଥିରୁ ତିଆରି ହୁଏ? ଅଫିମ ଗଞ୍ଜେଇ ଗଛ, ଭାଙ୍ଗ ଗଛ, ପପି ଗଛ, ମହୁଲ ଗଛ। ଏହାର ଆନ୍ସର ହେବ ପପି ଗଛ। ଭାଙ୍ଗ, ଭାଙ୍ଗ ଗଛର କେଉଁ ଅଞ୍ଚଳରୁ ତିଆରି ହୁଏ? ଚେର, କାଣ୍ଡ, ପତ୍ର, ଫୁଲ। ଏହାର ଆନ୍ସର ହେଇଯିବ ପତ୍ର। ପତ୍ରକୁ ବାଟି ଭାଙ୍ଗ କରାଯାଏ। 103ରେ, ଓଡ଼ିଶା ରାଜ୍ୟରେ କେତେ ଗୋଟି ଅବକାରୀ ଜିଲ୍ଲା ଅଛି? 13ଟି, 30ଟି, 31ଟି, 3ଟି। ଇଏ ହେଇଯିବ 30ଟି ରାଇଟ୍ ଆନ୍ସର। ଓଡ଼ିଶା ରାଜ୍ୟରେ କେତେ ଗୋଟି ଅବକାରୀ ଡିଭିଜନ୍ ରହିଛି? 5ଟି, 6ଟି, 3ଟି। ଏହାର ଆନ୍ସର ହେଇଯିବ 3ଟି। ନେକ୍ସଟ,
105 ନମ୍ବର ଅବକାରୀ ବିଭାଗର ନିମ୍ନୋକ୍ତ ପଦବୀ ଗୁଡ଼ିକ ବଡ଼ରୁ ସାନ କ୍ରମେ ସଜାଇ ଲେଖ। ଏହାର ଆନ୍ସର୍ ହେଇଯିବ ସାନରୁ ବଡ଼ କ୍ରମେ, ମାନେ ଦେଖନ୍ତୁ ସାନରୁ ବଡ଼ କ୍ରମେ, ତ ସରି ବଡ଼ରୁ ସାନ କ୍ରମେ, ବଡ଼ରୁ ସାନ କ୍ରମେ ମାନେ ପ୍ରଥମେ ଆସିବେ ସୁପରିନଟେଣ୍ଡେଣ୍ଟ, ତା'ପରେ ଆସିବେ ଏକ୍ସାଇଜ୍ ଡେପୁଟି ସୁପରିନଟେଣ୍ଡେଣ୍ଟ, ତା'ପରେ ଏକ୍ସାଇଜ୍ ଇନ୍ସପେକ୍ଟର, ତା'ପରେ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର। ଏହା ଲାଇନ୍ ୱାଇଜ୍ ଅଛି, ଏହାର ଆନ୍ସର୍ ହେଇଯିବ ଏ। ତାପରେ 106 ନମ୍ବର, ଜଣେ ସାଧାରଣ ଲୋକ ବିନା ଅନୁମତି ପତ୍ରରେ କେତେ ପରିମାଣର ଖଜୁରୀ ଦାଢ଼ି ନିଜ ପାଖରେ ରଖିପାରିବ? ତ 3 ଲିଟର, 4 ଲିଟର, 2.5 ଲିଟର, 5 ଲିଟର। ଏହା ହେଇଯିବ 4 ଲିଟର। ଫ୍ରେଣ୍ଡସ୍ ଆପଣ ଜାଣିଥିବେ ଯେତେଟି ଭିଡ଼ିଓ ମୁଁ ଅପଲୋଡ଼ କରିଛି ସେଥିରୁ କେତୋଟି କୋଶ୍ଚିନ୍ ଆସିଥିବେ। ଫ୍ରେଣ୍ଡସ୍ ଆପଣମାନେ ଯଦି ଦେଖିଥିବେ ଆପଣମାନେ ଜାଣିଥିବେ ଯେ କେତୋଟି କୋଶ୍ଚିନ୍ ଆସିଛି, ଏଇ କୋଶ୍ଚିନ୍ ବି ଆସିଥିଲା। ନେକ୍ସଟ 107 ନମ୍ବର, କେଉଁ ସ୍ଥାନରେ ବସି ମଦ ପିଇବା ବେଆଇନ ନୁହେଁ? ଠିପି ବନ୍ଦ ମଦ ଦୋକାନ ଆଗରେ ତ ଆପଣ ପିଇପାରିବେ ନାହିଁ, ହୋଟେଲରେ ବି ପିଇପାରିବେ ନାହିଁ, ଢାବାରେ ପିଇପାରିବେ ନାହିଁ, ଲାଇସେନ୍ସ ପ୍ରାପ୍ତ ବାର୍ରେ ପିଇପାରିବେ। ଏହାର ଆନ୍ସର୍ ହେଇଯିବ ଘ। 108ରେ, ମଦ ପିଇ ଗାଡ଼ି ଚଳାଇଲେ ଚାଳକଙ୍କୁ କେତେ ଜରିମାନା ଦେବାକୁ ପଡ଼ିବ? 5000 ଟଙ୍କା, 10000 ଟଙ୍କା, 1500 ଟଙ୍କା, କେତେ 20000 ଟଙ୍କା। ତ ଏବେ ଯେଉଁ ମୋଟର ଭେହିକଲ୍ ଆକ୍ଟ ରୁଲ୍ ଅନୁସାରେ କୋଶ୍ଚିନ୍ଟି ଆସିଛି, ଏହାର ଆନ୍ସର୍ ହେଇଯିବ 10000 ଟଙ୍କା। 109ରେ, ବ୍ରାଉନ୍ ସୁଗାର କେଉଁଥିରୁ ତିଆରି ହୁଏ? ବ୍ରାଉନ୍ ସୁଗାର ଗଞ୍ଜେଇ, ଅଫିମ, ଭାଙ୍ଗ, କୋକେନ୍। ରାଇଟ୍ ଆନ୍ସର୍ ହେବ କୋକେନ୍। ଚରସ କେଉଁଥିରୁ ତିଆରି ହୁଏ? ଗଞ୍ଜେଇ, ଅଫିମ, ଭାଙ୍ଗ, ମଦକ। ଚରସ ହେଉଛି ଗଞ୍ଜେଇ ଗଛର କଲି ଯେଉଁଠି ଥାଏ, କଲିକୁ ଆମର ହାତରେ ଦଳି ଦେଲେ ଗୋଟେ ହାତରେ ଗୋଟେ ପେଷ୍ଟ ଟାଇପ୍ର ଲାଗେ, ତ ସେଇଟାକୁ ଆମେ କହୁ ଚରସ, ତ ସେଇଟା ଗଞ୍ଜେଇରୁ ତିଆରି ହୁଏ। ଜଣେ 111 ନମ୍ବର, ଜଣେ ସାଧାରଣ ଲୋକ ବ୍ୟବହାର ପାଇଁ କେତେ ପରିମାଣ ଭାଙ୍ଗ ନିଜ ପାଖରେ ରଖିପାରିବ? 120 ଗ୍ରାମ, 100 ଗ୍ରାମ, 75 ଗ୍ରାମ, 125 ଗ୍ରାମ। ଏହାକୁ ବି ମୁଁ ଆପଣଙ୍କୁ କହିଥିଲି ଆଗରୁ ଭିଡ଼ିଓରେ, ତ 120 ଗ୍ରାମ ହେଇଯିବ ରାଇଟ୍ ଆନ୍ସର୍। ଜଣେ ସାଧାରଣ ଲୋକ ବ୍ୟବହାର ପାଇଁ କେତେ ପରିମାଣର ବିଦେଶୀ ମଦ ନିଜ ପାଖରେ ରଖିପାରିବ? ଏହାକୁ ବି ମୁଁ ଆପଣଙ୍କୁ କହିଥିଲି 2 ଲିଟର, 3 ଲିଟର, 2.5 ଲିଟର, 1.5 ଲିଟର। ହେଇଯିବ 2.5 ଲିଟର ଆନ୍ସର୍। ମହୁଲି ମଦ କେଉଁଥିରୁ ତିଆରି ହୁଏ? ମହୁଲି ମଦ ଚାଉଳରୁ, ଗୁଡ଼, ମହୁଲ ଫୁଲ, ମହୁଲ ମଞ୍ଜି। ମହୁଲ ଫୁଲରୁ ମହୁଲି ମଦ ତିଆରି କରାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ଡ୍ରଗ୍ସ ଅଟେ? ମଦ, ତାଡ଼ି, ଭାଙ୍ଗ, ଗଞ୍ଜେଇ। ରାଇଟ୍ ଆନ୍ସର୍ ଗଞ୍ଜେଇ। ହାସିସ୍ ଡ୍ରଗ୍ କେଉଁ ଅବସ୍ଥାରେ ଉପଲବ୍ଧ? ହାସିସ୍ ହେଉଛି ଗୋଟେ ଚକୋଲେଟ୍ ଟାଇପ୍ର, ଦେଖିବାକୁ ବ୍ଲାକ୍ କଲର୍, ତ ଏହା କଠିନ ଆଉ ଅର୍ଦ୍ଧତରଳ ଭିତରେ ମୁଁ ଡାଉଟ୍ ଅଛି, କିନ୍ତୁ ପ୍ରାୟ ଲାଗୁଛି କଠିନ ହେବ, ତ ଏହା ମୁଁ କନଫର୍ମ ନାହିଁ। ନେକ୍ସଟ, ଗଞ୍ଜେଇ ଚାଷ ଯେକୌଣସି ସ୍ଥାନରେ ଓ ଯେକୌଣସି ସମୟରେ କରାଯାଇପାରିବ କି? ଗଞ୍ଜେଇ ଚାଷ ଟୋଟାଲି କରାଯାଇପାରିବ ନାହିଁ, ଏହାର ହେଇଯିବ ରାଇଟ୍ ଆନ୍ସର୍ ନା। ନେକ୍ସଟ, କେଉଁ ଡ୍ରଗ୍କୁ ଔଷଧ ଭାବେ ରୋଗୀଙ୍କୁ ବ୍ୟବହାର ପାଇଁ ଡାକ୍ତର ପରାମର୍ଶ ଦେଇଥାନ୍ତି? ଗଞ୍ଜେଇ, ଅଫିମ, ଭାଙ୍ଗ, କୌଣସିଟି ନୁହେଁ, ରାଇଟ୍ ଆନ୍ସର୍ ଭାଙ୍ଗ। ସହେ 108 ନମ୍ବର,
ନିମ୍ନଲିଖିତ ମଧ୍ୟରୁ କେଉଁଟି ନିଶାଦ୍ରବ୍ୟ ନୁହେଁ? ହାଣ୍ଡିଆ, ମଦ, ଗୁଡ଼, ଗଞ୍ଜେଇ। ତ ଗୁଡ଼ ଆମର ନିଶାଦ୍ରବ୍ୟ ନୁହେଁ। 119ରେ ଗଞ୍ଜେଇ ଗଛର କେଉଁ ଉପାଦାନରୁ ପ୍ରସ୍ତୁତ କରାଯାଏ? ପତ୍ରରୁ, ଚେରରୁ, ଫୁଲରୁ, ଫଳ, ଫୁଲ, ଅଗ ଓ ମଞ୍ଜିରୁ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଘ। ଘ ହେଇଯିବ ରାଇଟ୍ ଆନ୍ସର୍। 120 ନମ୍ବର, ମାତ୍ରାଧିକ ମଦ୍ୟ ସେବନ କଲେ କେଉଁ ରୋଗ ହୋଇଥାଏ? ଏ କ୍ୱେଶ୍ଚିନ୍ଟି 2014ରେ ଆସିଥିଲା, ଏଥର ବି ଆସିଛି। ଶ୍ୱାସ ରୋଗ, ଯକୃତ ରୋଗ, ଜ୍ୱର ରୋଗ, କୌଣସିଟି ନୁହେଁ। ଏହାର ଆନ୍ସର୍ ହେଇଯିବ ଯକୃତ ରୋଗ। ଫ୍ରେଣ୍ଡସ୍, 40ଟି କ୍ୱେଶ୍ଚିନ୍ ମୁଁ ଏବେ ଡିସ୍କସ୍ କଲି। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଭଲ ଲାଗିଥିବ। ଆଉ ଫ୍ରେଣ୍ଡ, ଯେତିକି ଆନ୍ସର୍ ଦେଇପାରିଲିନି ତ ଚେଷ୍ଟା କରୁଛି ସେଇଟା ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଏହାର ଆନ୍ସର୍ଟିକୁ ଇଏ କରିବା ପାଇଁ। ତ ଫ୍ରେଣ୍ଡସ୍, ଯେତିକି ଦେଲି ପରଫେକ୍ଟ ଆନ୍ସର୍ ଦେଲି, ଆଉ ଭୁଲ ଆନ୍ସର୍ ଦେବାର ପ୍ରଶ୍ନ ଉଠୁନାହିଁ। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ଗୋଟେ କ୍ୱେଶ୍ଚିନ୍, ଯେଉଁ କଲେକ୍ଟର କ୍ୱେଶ୍ଚିନ୍ଟି, ଫ୍ରେଣ୍ଡସ୍ ବହୁ ପିଲା ଡାଉଟ୍ରେ ରହୁଥିଲେ, ତ କ୍ଷମା ଚାହୁଁଛି। ଏହାକୁ ମୁଁ ଆପଣଙ୍କୁ ପ୍ରଥମରୁ ଦେଖାଇଦେବାର ଥିଲା, କିନ୍ତୁ ଫ୍ରେଣ୍ଡସ୍ ଏହା ମୁଁ ପ୍ରଥମରୁ ପାଇଥିଲି, ଠିକ୍ସେ ଜାଣିନଥିଲି, ତ ସେଥିପାଇଁ ପଛରେ ମୁଁ ସର୍ଚ୍ଚ କଲାଠୁ। ତ ଫ୍ରେଣ୍ଡସ୍, ସେଥିପାଇଁ କ୍ଷମା ମାଗୁଛି। ରହୁଛି, ନମସ୍କାର।